ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଆପଣଙ୍କର ସୁପରଷ୍ଟାର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାବୁସାନ ଭାଇଙ୍କ ସହିତ କଥା କରେଇବି। ତ ଚାଲନ୍ତୁ, ଫାଷ୍ଟ ଆମର ଇଣ୍ଟରଭ୍ୟୁ ଆରମ୍ଭ କରିବା। ହ୍ୟାଲୋ ବାବୁସାନ ଭାଇ, ନମସ୍କାର। ଆପଣଙ୍କୁ ଫାଷ୍ଟ ଆମ ଚ୍ୟାନେଲ କେମିତି ନାଗୁଛି କହିଲେ? କେତେ ସୁନ୍ଦର। ମାତ୍ର ଯାହା କହୁଛ ଯୋଉ କୁହ ଭାଇ, ତମର ଝିଅ ପିଲା ଫ୍ୟାନ୍ ଫଲୋଇଂ ବେଶୀ ନା? ଆଚ୍ଛା ଭାଇ, ତମେ ଯୋଉ ଝିଅ ପଟଉଛ, କେତେ ଟଙ୍କା ଖର୍ଚ୍ଚ କରୁଛ? 3000 ଟଙ୍କାରେ। ହାଁ? ମତେ ଗୋଟେ କଥା କୁହ, ପଟେଇକି କୋଉଠି ରଖୁଛ? ଭୁବନେଶ୍ୱରରେ ଆଁ? ଓ, ଖୁସି ଗୋଟେ ଆଉ ନାଇଁ କି? ହଁ, ଆଚ୍ଛା, କଣ କଣ ସାଙ୍ଗରେ ନଉଛ? ପ୍ୟାଣ୍ଟ ସାର୍ଟ, ଚଡି, ଗଞ୍ଜି ସବୁ। ସବୁ ହେଲା ଯେ ଭାଇ, ତମେ ତ ତମ ବାବା ବି ତ ଭୁବନେଶ୍ୱର ରହୁଛନ୍ତି। ଯଦି ତମେ ଟିକେ ଦେଖିଦେଲେ ତାହେଲେ? ଆବେ ତୁ କିଏ ବେ? ହାଁ? ଆଉ ଯଦି ବାପା କୁହନ୍ତି ଚାଲେ ଘରକୁ ଗଲେ? 3000 ଟଙ୍କା ଟିକେ ଘର ଭଡା ଦେଇକି ଆସିଛି ଏଟା। ସତ କଥା ଭାଇ, 3000 ଟଙ୍କା ଖର୍ଚ୍ଚ କରୁଛ। ହଉ, ବାପାଙ୍କୁ ସିନା ଠକିଦେବେ, ଆଉ ଯଦି ପୋଲିସ ଧରିଲା? ଦେଖିଲା ମୋ ମୁହଁ ଗୁଡା, ଛୋଟିଆ ଛୋଟିଆ ଛୁଆ ଗୁଡା ଆମେ। ଆଉ ଯଦି ପୋଲିସ ପଚାରେ ଇଏ ତମର କିଏ? ଏ ମୋ ଗୁଲୁଟା, ଗୁଲୁଟା ମୋର। ତା ସହ କିଛି କରୁନ ତ? ହନୁମାନ ଭକ୍ତ ମୁଁ, ଚିଚି। ଭକ୍ତ ହଁ। ତ ରାତିରେ କେତେବେଳେ ଶୋଉଛ ଭାଇ ତମ ମାନେ? ମୁଁ ତ 6ଟା ବେଳେ ଶୋଇପଡେ। ହଉ, ଆଉ ଗୋଟେ କଥା, ଆଉ ଗୋଟେ କଥା ଭାଇ, ଯଦି ପୋଲିସ ତମତିକି କାଢିଦବ ଘରୁ? ମରିଗଲା ମଣିଷ, ନହେଲେ ରାସ୍ତା କଡ଼ରେ ଶୋଇବାକୁ ପଡିବ। ମୁଁ ତ ତମକୁ ଏତେ କ୍ୱେଶ୍ଚିନ୍ ପଚାରିଲେଣି, ତମ ବିଷୟରେ ଏତେ କଥା ଜାଣିଲେଣି। ମୁଁ କେମିତି ଦେଖାଯାଉଛି କହିଲ ଟିକେ ଭାଇ, ମୁଁ କେମିତି ଦେଖାଯାଉଛି ଟିକେ କହିଲ? ଶଳା ପିଲା ଚୋର ଭଳିଆ ଦିଶୁଛୁ। ହଉ, ସରି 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 ଭାଇ। ଆଉ ଗୋଟେ କଥା ଭାଇ, ଛୋଟିଆ କଥା ଛାଡ। ମୁଁ ଶୁଣିଲି ତମେ କୁଆଡେ ରାତିରେ ବେଶୀ ପାଡ଼। କଣ କହିଲୁ? ପାଡ଼, ପାଡ଼। ରେଡି ତା ମା ରେଡି, ଶୁଣୁ। ସତ ନା ମିଛ ବା? ପାଟିରେ ଧରି ପାରିବିନି ଖାଲି। ହଁ ଯେ, ଏତେ ସବୁ କୋଉଠୁ ଖାଉଛ, କୋଉଠୁ? ଏମିତି ମାଗଣା ଖାଇଛି। ଆବେ ଖାଇବା ସାଙ୍ଗରେ ପିଇବା ଫ୍ରି। ହଁ, ଏତେ ମିଛ କଥା ରହୁନି। ସବୁବେଳେ କୋଉଠି ମିଳୁଛି କି ଆ? ହଁ। ର ର, ମିଳିବ।